ଇଷ୍ଟ ପ୍ରସଙ୍ଗ ପ୍ରାର୍ଥନା ପାଖରୁ ଏଯାବତ ଆମେ ସେଇ ମଧୁଚକ୍ର ଭିତରେ ଅଛନ୍ତି, ସତ୍ସଙ୍ଗ ଭିତରେ ଅଛନ୍ତି। ଅଲେଖ ଚନ୍ଦ୍ର ରାଉତ ଭାଇ, ଅନ୍ନପୂର୍ଣ୍ଣା ଦାସ ମା, ବର୍ଷା ମା, ବିଜୟ ମହାନ୍ତି ଭାଇ, ଆଉ ବ୍ରଜ ଭାଇ, ରାଜକିଶୋର ଭାଇ, ଚନ୍ଦ୍ରମୁଖୀ ମା, ଦୁର୍ଯ୍ୟୋଧନ ବିଶ୍ୱାଳ ଭାଇ, ଗୁରୁକୃପା କ୍ରିଏସନ ଯିଏ କୀର୍ତ୍ତନ କରୁଥିଲେ ବା କୋରସ ପରିବେଷଣ କରୁଥିଲେ ସେ ଅଛନ୍ତି, ହରେକୃଷ୍ଣ ପାତ୍ର ଭାଇ, ପ୍ରମିଳା ସାମଲ ମା, ପ୍ରଶାନ୍ତ ବିଶ୍ୱାଳ ଭାଇ, ପ୍ରମୋଦ ଚମ୍ପତି ରାୟ ଭାଇ, ପୂର୍ଣ୍ଣିମା ମା, ପୂର୍ଣ୍ଣିମା ମହାନ୍ତି ମା, ପୁଷ୍ପଲତା ପ୍ରଧାନ ମା, ଆଉ ରବି ଭାଇ ମଧ୍ୟ ସତ୍ସଙ୍ଗରେ ଅଛନ୍ତି, ରଶ୍ମି ରାଣୀ ଓଝା ମା, ରତିକାନ୍ତ ତରାଇ ଭାଇ, ସମଳିକା ପାତ୍ର ମା, ଶରତ ରାଉତ ଭାଇ, ସୁଭାଷ ଭାଇ, ଶୁଭଲକ୍ଷ୍ମୀ ରଥ ମା, ସୁଚରିତା ମା, ଆଉ ସୁନନ୍ଦା ମା ଅଛନ୍ତି, ଆଉ ସୁଶାନ୍ତ କୁମାର ପରିଡ଼ା ଭାଇ ମଧ୍ୟ ଅଛନ୍ତି, ଆଉ ସ୍ୱର୍ଣ୍ଣପ୍ରଭା ମା ମଧ୍ୟ ଅଛନ୍ତି, ଯଶୋଦା ମା ଅଛନ୍ତି। ଏଇ ଯେ 27 ପରିବାର ଏଯାବତ ସେଇ ପରମପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣ କୀର୍ତ୍ତନ 1.5 ଘଣ୍ଟା ଧରି ଆପଣ ଶୁଣୁଛନ୍ତି। ଆପଣଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ ପ୍ରାର୍ଥନା କରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜ ତଳେ ନିବେଦନ ରଖି, ଯଦି କିଛି ବିଶେଷ ବାର୍ତ୍ତା ରାଜନଗର ସତ୍ସଙ୍ଗ ବିହାର ତରଫରୁ ଥାଏ, ତାହେଲେ ଆମ ଗହଣରେ ଯେ ରାଜନଗର ସତ୍ସଙ୍ଗ ବିହାର ନିର୍ମାଣ କାର୍ଯ୍ୟ ଚାଲିଛି ବା ଇଷ୍ଟ କାର୍ଯ୍ୟକ୍ରମରେ ଆମକୁ ଆଗ ଧାଡ଼ିରେ ରହି କାମ କରିବାର ସୁଯୋଗ ଦିଅନ୍ତି, ମାନେ ଦୀକ୍ଷା କାର୍ଯ୍ୟକ୍ରମ, ଅର୍ଘ୍ୟ ସଂଗ୍ରହ କାର୍ଯ୍ୟକ୍ରମ, ଠାକୁରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ, ତାଙ୍କର ଯଦି ବିଶେଷ କିଛି ସୂଚନା ଥାଏ ରଖନ୍ତି, ନିବେଦନ କରିବି ତାଙ୍କର ଆଲୋଚନା ସୂଚନା ପ୍ରସଙ୍ଗ ରଖି ଆଜିର ସତ୍ସଙ୍ଗକୁ ସମାପ୍ତ କରିବା। ଜୟ ଗୁରୁ ସମସ୍ତଙ୍କୁ। ଜୟ ଗୁରୁ। ବିଶେଷ କାଲି ଗତକାଲି ଯେ ସବୁ କାମର ବରାଦ ଆମ ପାଖରେ, ମୁଁ ଗୋଟେ ଭଏସ ମେସେଜରେ ତାହା ସମସ୍ତଙ୍କ ପ୍ରେରଣ କରିକି ଦୟାକରି ତାକୁ ଦେଖିବେ। ଆମ ପାଖରେ କାମ ବର୍ତ୍ତମାନ ଅଛି ଯେ କାଠ କାମ ଅଛି, କବାଟ ଝରକା ଲାଗିବ, ମାର୍ବଲ କାମ ଅଛି, ମାର୍ବଲ ବିଛା ହବ ଠାକୁର ବଙ୍ଗଳା ଆଚାର୍ଯ୍ୟ ଭବନ, ଆଉ ଆଚାର୍ଯ୍ୟ ଭବନର ଅଳ୍ପ କିଛି ଯୋଡ଼େଇ କାମ ଅଛି ଏବଂ ପ୍ଲାଷ୍ଟର କାମ ଅଛି, ଏବଂ ଠାକୁର ବଙ୍ଗଳାର 60-70% କାମ ସରିଛି, ଫିନିସିଂ କାମ ସରିଛି, ସେ ମଧ୍ୟ ଆହୁରି 30% କାମ ବାକି ଅଛି। ଆଉ ଗୋଟେ କାମ ଅଛି କଲର କାମ ଏବଂ ରାସ୍ତା କାମ। ଏ ସବୁ କାମ ଏଇ ମାସ ଭିତରେ ସାରିବା ପାଇଁ ଆମେ ଗୋଟେ ସଂକଳ୍ପବଦ୍ଧ ହେଇଥିଲେ। ଅକ୍ଟୋବରରେ ସରିଲେ ତା ଆଚାର୍ଯ୍ୟଙ୍କ ପାଖକୁ ଫଟୋ ନିବେଦନ କରାଯିବ। ଏଇ ଅକ୍ଟୋବର ମାସର 6 ଦିନ ପଳେଇଗଲାଣି, ଆଉ 24 ଦିନ ଆମ ମାନଙ୍କ ହାତରେ। ଏଥିପାଇଁ ବିଶେଷ ଭାବରେ ନିବେଦନ ରଖିବି ସକ୍ରିୟ କର୍ମୀମାନେ ତଥା ଉପଯୋଜନା କେନ୍ଦ୍ରର ପ୍ରତ୍ୟେକ ଇନଚାର୍ଜ ଯେଉଁମାନେ ଅଛନ୍ତି ସେମାନେ ସତ୍ସଙ୍ଗ ବିହାରକୁ ଆସନ୍ତୁ ଏବଂ ଏଠି ଆସି ମଥା ଖେଳାଇ ଦେଖନ୍ତୁ କୋଉ କାମଟା ମୋ ଦ୍ୱାରା ହେଇପାରୁଛି। ଆଉ ଯଦି ତାହା ନ କରନ୍ତି, ଯେ ଏବେ ଯେ ଆଚାର୍ଯ୍ୟଙ୍କ ପାଖରେ ଆମେ ଫଟୋ ନିବେଦନ କରିବା ତାହା ଏଇ ଭାବରେ କରିହବ ନାହିଁ, ତାହା କଲର କରି ହିଁ କରିବାକୁ ପଡ଼ିବ। ତେଣୁ ଏଇ କାମ ଅନେକ ହେଇଛି ଗୋଟେ ବର୍ଷ ଭିତରେ, ଆମମାନେ ଯୋଗାଣ ଦେଇଛନ୍ତି ଠାକୁରଙ୍କ ଦୟାରୁ। ଗୋଟେ ବର୍ଷ ଭିତରେ ଯେତିକି କାମ ହେଇଛି ଅନେକ ହେଇଛି, କିନ୍ତୁ ଯେତିକି କାମ ବାକି ଅଛି ଗୋଟେ ମାସ ଭିତରେ ଯଦି ଆମେ ସାରନ୍ତି ତାହେଲେ ଆମେ ସଂକଳ୍ପ ଚ୍ୟୁତ ହବା ନାହିଁ। ଯଦି ୟାକୁ ନ ସାରନ୍ତି ତାହେଲେ ଆମେ ସଂକଳ୍ପ ଚ୍ୟୁତ ହବା। କାରଣ କଥା ଥିଲା ଜାନୁଆରୀ ପହିଲାରୁ, ଜାନୁଆରୀରୁ ଅକ୍ଟୋବର ଏଇ 10 ମାସ ଭିତରେ ଆମେ କାମ ସାରିବା। ତେଣୁ ଆମେ କିଏ କିଏ ଅର୍ଘ୍ୟ କେତେ ନିବେଦନ କରିଛନ୍ତି ତାହା ଜାଣିଛନ୍ତି, ଆଉ କେତେ ଦବାକୁ ପଡିବ ମଧ୍ୟ ତାହା ଜାଣିଛନ୍ତି। ସେ ଜାନୁଆରୀ 17 ତାରିଖ ଦିନ ପୂଜ୍ୟ ଗୁରୁଚରଣ ପରିଡ଼ା ମହୋଦୟଙ୍କର ଉପସ୍ଥିତିରେ ଯେ କଥା ଥିଲା, 77 ଲୋକ ଆମେ ଏକେ ମିନିମମ୍ ଗୋଟେ ପ୍ରତି ମାସରେ 10,000 ଟଙ୍କା ଲେଖା ସେୟାର କରିବା ଏବଂ 10 ମାସ ଅକ୍ଟୋବର ଭିତରେ ଆମେ 1,00,000 ଟଙ୍କା ସେୟାର କରିବା ଅର୍ଘ୍ୟ ବାବଦରେ, ଏବଂ କାମ ସୁଚାରୁ ରୂପେ ପରିଚାଳିତ ହବ। ଆମେ ସେଇ ଅର୍ଘ୍ୟରୁ କିଏ କେତେ ଦେଇଛନ୍ତି ଆମେ ପରସ୍ପର ଜାଣିଛନ୍ତି। ତେଣୁ ନିବେଦନ ରଖୁଛି, ଏଇ ଯେ କଥା ଥିଲା ସେ କଥାଟାକୁ ଆମେ ରକ୍ଷା କଲେ ଖୁବ ଭଲ ହବ। ଏବଂ କାମ ଯେତିକି ଅଛି ଆଶା କରେ ସମସ୍ତେ ଲାଗିଲେ ଏଇ ଗୋଟେ ମାସ ଭିତରେ ସରିବ, କାରଣ ମୁଖ୍ୟ କାମ ଗୁଡ଼ିକ ସରିଛି। ଯଦି ଆମେ ସମସ୍ତେ ନ ଲାଗନ୍ତି ତାହେଲେ ଆମକୁ କଷ୍ଟସାଧ୍ୟ ହବ ଆମ କଥା ରଖିବାକୁ। ତେଣୁ ଠାକୁର ତ କଥା ରଖିବା ପାଇଁ ଚାହାନ୍ତି, କହନ୍ତି ତୁ ଗୋ ହତ୍ୟା କରେ, ବ୍ରହ୍ମ ହତ୍ୟା କରେ, ମହାପାପ କର୍ତ୍ତା, ମୁଁ ସବୁ ଏଡ଼େଇ ତୋତେ ସ୍ୱର୍ଗ ରାଜ୍ୟରେ ପହଞ୍ଚେଇ ଦେବି, କିନ୍ତୁ ଗୋ ବେଟନକୁ ମୋର ହାତ। ଆମେ ଯେ କଥା ରଖିଛନ୍ତି ଯେ ଅକ୍ଟୋବରରେ କାମ ସାରିବା, ସେଇ କାମ ହେଲେ ମୁଁ ଥରେ କହିଥିଲି, ଆଜି ବି କହୁଛି, ଆମ ସମସ୍ତଙ୍କୁ ଭୁଲିବାକୁ ପଡିବ। ଆମ ନିଜ କର୍ମ ସବୁ ଭୁଲିବାକୁ ପଡି ଯଦି ଇଷ୍ଟ କାର୍ଯ୍ୟରେ ଆମେ ଯୋଗ ଦବା ତାହେଲେ କାମ ସମ୍ଭବ ହବ। ଏବଂ ମୁଁ ସେଦିନ କହୁଥିଲି, ଆଜି ମଧ୍ୟ ସେ ପ୍ରଶ୍ନ ଥିଲା ଯେ ଆପଣ ଚାକିରି ଛାଡିବା କଥା କହୁଛନ୍ତି, ଚାକିରିକି ଭୁଲିବାକୁ ପଡିବ। ଯୋଉମାନେ ଆମେ ଚାକିରି କରିଛୁ ଚାକିରିକି ଭୁଲିଲେ ତାମାନେ ଆମେ ସସ୍ପେଣ୍ଡ ହବୁ, ଆମର ଚାକିରି ଯିବ। ମୁଁ କହିଲି ମୁଁ ବି ଜଣେ ଚାକିରିଆ, ଚାକିରି କେମିତି ଭୁଲି ହବ ଏ ଗୋଟେ ମାସ, ସେ କଥା ମୁଁ ବି ଜାଣିଛି। କାରଣ ଜଣେ ସିଏଲ ନଥାଇପାରେ, ତାର ଇଏଲ ଥିବ। ମୋର ଅର୍ଜେଣ୍ଟ ପଡ଼ିଲେ ମୁଁ ଯେମିତି ଇଏଲ ଟା ନିଏ, ଗୋଟେ ମାସ ପାଇଁ ମୁଁ ଇଏଲ ନେବି, ସେମିତି ନେଇ ହବ। ତେଣୁ ମୁଁ ସମସ୍ତ ଭୁଲିବି, ଯଦି ଇଷ୍ଟ କାର୍ଯ୍ୟକୁ କରିବାକୁ ହବ ମତେ ଭୁଲିବାକୁ ପଡିବ। କାରଣ ଆମ ସମସ୍ତଙ୍କର ପଛଟଣା ଅଛି। ଏଇ 24 ଦିନ ଆମେ ପଛଟଣାଟାକୁ ଛାଡିବା, ଖାଇବା ପିଇବା ଇଷ୍ଟ ଚିନ୍ତାରେ କାମ କରିବା। ଯଦି 24 ଦିନ ଆମେ ଚାଲିବା ତାହେଲେ କାମଟି ସୁଚାରୁ ରୂପେ ଶେଷ ହେଇଯିବ ଏବଂ ଆଚାର୍ଯ୍ୟ ଅତ୍ୟନ୍ତ ଖୁସି ହେବେ। କାରଣ କାଲି ପ୍ରଭାକର କହୁଥିଲେ ଯେ ଏଠି ମଧ୍ୟ ଆଶ୍ରମରେ ମଧ୍ୟ ଖବର ପହଞ୍ଚିଛି ଯେ ରାଜନଗର ସତ୍ସଙ୍ଗ ବିହାରରେ ରାଜନଗର ଭାଇ ଓ ମା ମାନେ ଶ୍ରମ ଦେଇ ରାଜନଗର ସତ୍ସଙ୍ଗ ବିହାର କାର୍ଯ୍ୟ କରୁଛନ୍ତି। ସେଠି ଶ୍ରମିକ ଖର୍ଚ୍ଚ ନାହିଁ, ଏ ଅତ୍ୟନ୍ତ ଆନନ୍ଦର କଥା। କିନ୍ତୁ ଆମେ ସେଇ ବାବଦରେ କେତେ ଦୂର ସକ୍ରିୟ ଅଛନ୍ତି, କାରଣ 2 ଜଣ ଭାଇ ଆସିକି ରହିଲେଣି ସତ୍ସଙ୍ଗ ବିହାରରେ, କିନ୍ତୁ ଆମ ପାଖରେ ଯଦି 2 ଜଣ ରାଜମିସ୍ତ୍ରୀ ଭାଇ ପହଞ୍ଚନ୍ତେ ବୋଧେ 2 ଦିନ ଭିତରେ ଆମେ ସେ ଯେ ଯୋଡେଇ ଅଳ୍ପ ବାକି ଅଛି 2000 ମାତ୍ର ଇଟା ଯୋଡେଇ ସେ କାମ ସରିଯାଆନ୍ତା। ଆଉ ତାପରେ ଏଇ ଯେ ରଡ ବାଇଣ୍ଡିଂ ସରିଛି ପଛପଟ ସିଢିର, ସେ ଯେ ଢଳେଇ ହବ ସେଥିପାଇଁ 4-5 ଜଣ ଲୋକଙ୍କର ଆବଶ୍ୟକତା ବି ରହିଛି। ତେଣୁ ଆଉ ବିଶେଷ କଥା ରଖିବେନି, କାରଣ ଅନେକ କଥା ହେଇଗଲାଣି ଗୋଟେ ବର୍ଷ ଭିତରେ। ଆମେ ଅନେକ କଥା ପରସ୍ପର କଥା ହେଇସାରିଲେଣି, ଅନେକ କଥା ଶୁଣିଲେଣି। ତେଣୁ ଆମର କରିବାର ଅଛି କେମିତି ଏଇ ଅକ୍ଟୋବର ଭିତରେ ଆମେ କଲର ମାରି ଫଟୋଟି ସତ୍ସଙ୍ଗ ବିହାରର ଫଟୋଟି ଉଠାଇ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରିବା। ତା ପୁଣି କଟଲ, ମୁଁ ତ କହୁଛି ଅକ୍ଟୋବର ଭିତରେ, ସିଏ କିନ୍ତୁ 8 ଦିନ ଭିତରେ ଆମକୁ କହୁଛନ୍ତି। ତେଣୁ କଣ କରାଯାଇପାରେ ଆପଣମାନେ ସମସ୍ତେ ଚିନ୍ତା କରିବେ, କିନ୍ତୁ ପ୍ରତ୍ୟେକ ଦିନ ଆପଣମାନେ ସତ୍ସଙ୍ଗ ବିହାର ଆସନ୍ତୁ, ଆସିଲେ ସେଠି କଥାଟା ମୁଣ୍ଡ ଭିତରକୁ ଆସିବ। ରହୁଛି ଯୋଉମାନେ ଉପସ୍ଥିତ ଅଛନ୍ତି ଆଉ ଯୋଉମାନେ ଆମକୁ ସହଯୋଗ ମଧ୍ୟ କରିଛନ୍ତି, ପ୍ରାର୍ଥନା ଠାରୁ ଆରମ୍ଭ କରି ଆଲୋଚନା ପର୍ଯ୍ୟନ୍ତ ସମସ୍ତଙ୍କୁ ସତ୍ସଙ୍ଗ ବିହାର ରାଜନଗର ତରଫରୁ ବଧେଇ ଜଣାଉଛି ଏବଂ ଆମନ୍ତ୍ରଣ କରୁଛି ଯେ ଯେତେବେଳେ ଯେତେବେଳେ ଆମେ ଗୋଟେ ସହଯୋଗ ଚାହୁଁଥିବୁ ଆମକୁ ସହଯୋଗ କରିବେ ଏଇ ସତ୍ସଙ୍ଗରେ। ଏବଂ ଏଇ ରାଜନଗର ସତ୍ସଙ୍ଗ ବିହାରକୁ ବୁଲି ଆସିବାକୁ ମଧ୍ୟ ନିବେଦନ ରଖୁଛି। ଜୟ ଗୁରୁ। ହରି ଭାଇ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। पुरुषोत्तम। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परम पूजनीय श्री श्री बड़मा की जय। परम पूजनीय श्री श्री बड़मा की जय। परम पूजनीय श्री श्री बड़मा की जय। परम पूज्य पाद श्री श्री बड़दा जय। परम पूज्य पाद श्री श्री बड़दा जय। परम पूज्य पाद श्री श्री बड़दा जय। प्रधान आचार्य देव श्री श्री दादा की जय। प्रधान आचार्य देव श्री श्री दादा की जय। प्रधान आचार्य देव श्री श्री दादा की जय। सत्संग जय। सत्संग जय। वंदे पुरुषो वंदे पुरुषोत्तम। वंदे आर्य पितृ वंदे आर्य पितृ। वंदे मातृवर्ग वंदे मातृवर्ग। वंदे अंकृष्ट दैव वंदे अंकृष्ट दैवतम। वंदे पुरुषोत्तम। वंदे पुरुषोत्तम। परम प्रेममय श्री श्री ठाकुर अनुकूल चंद्र जी की जय। जय गुरु जय। जय गुरु। ଜୟ ଗୁରୁ ଦାଦା, ଜୟ ଗୁରୁ। ସମସ୍ତ ଗୁରୁମା ଗୁରୁ ଭାଇଙ୍କୁ ଜୟ ଗୁରୁ।